ହେ ଗାଇସ୍, ଜୟ ଜଗନ୍ନାଥ। Welcome to my mini vlog. ତ ଚାଲନ୍ତୁ, ଆଜି ଚିକେନ୍ କଷା ଗୋଟେ ବନେଇବା। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କିଏ ଅଛନ୍ତି। ତ ଏଇଠି ଆସିଛନ୍ତି ମାଉସୀଙ୍କ ପୁଅ। ତ ଝିଅ ଏଇଠି ଆଳୁ କାଟିରେ ପୁରା ଏକ୍ସପର୍ଟ ହେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚିକେନ୍ ଆଣିବା। ତ ଇଏ କହିଲା କି ମୁଁ ପିଆଜ ଆଳୁ ଜଲ୍ଦି କାଟି ଦେଉଛି, ତ ଜଲ୍ଦି ଜଲ୍ଦି ଯା ଚିକେନ୍ ଆଣିଦେ। ତ ମୁଁ ଚାଲିଲି ଜଲ୍ଦି ବଜାରକୁ। ତ ମମି ଏଇଠି ଯାଇଥିଲା ଚାଉଳ ଆଣିବାକୁ, ତ ଚାଉଳ ଧରିକି ପଳେଇ ଆସିଲାଣି। ତ ମମି କହିଲା, ଜଲ୍ଦି ଯା ଧରିକି ଆସେ। ତ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ବଜାରକୁ। ତ ଦେଖିଲି ଏଇଠି ମଉସା ବସିଥିଲେ। ତ ମୁଁ ଗଲି, ମୁଁ କହିଲି, ମଉସା, ଚିକେନ୍ କିଲେ ଦିଅ। ତ ଜଲ୍ଦି ଜଲ୍ଦି ବାଡ଼େଇ ଦେଲେ। ତ ମୁଁ କହିଲି, ଟିକେ ଲେଗ୍ ପିସ୍ ଦେଖିକି ଦିଅ। ତ ଜଲ୍ଦି ଜଲ୍ଦି ମୋର ହେଇଗଲା ପାର୍ସଲ୍। ତ ଗଲି, ଟିକେ ଟମାଟୋ ଆଉ ଧନିଆ ପତ୍ର କିଣିଲି। ତ ସେଇଠି ଗଲା ପରେ ମଉସା କହିଲେ, ଟମାଟୋ ନେବ ନା ଆଉ କ'ଣ କ'ଣ ନେବ? ମୁଁ କହିଲି, ହଁ, ଟମାଟୋ ଦିଅ ଆଉ ଧନିଆ ପତ୍ର ଦିଅ। ତ ମୁଁ ରେଟ୍ ଶୁଣିକି ପୁରା ଛାନିଆ ହେଇଗଲି। ତ ଧରିକି ପଳେଇ ଆସିଲି ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ଜଲ୍ଦି ଯିବା। ତ ମୁଁ ପଳେଇ ଆସିଲି ଘର ଠିକି। ତ ଆସିଲା ପରେ ଦେଖିଲି ତ ମାମା ଏଇଠି ମୁଣ୍ଡରେ ହାତ ଦେଇଥିଲେ, କହିଲେ, ଜଲ୍ଦି ଆସିଲୁଣି ନାହିଁ? ତ ମୁଁ ଜଲ୍ଦି ଜଲ୍ଦି ଦେଇଦେଲି। ତ କଡ଼େଇ ଗରମ କରିଦେଲି, ତାପରେ ତେଲ ପକେଇଲି। ତାପରେ ତେଲ ପକେଇଲା ପରେ ତେଲ ଟିକେ ଗରମ ହେଲା। ତାପରେ ପିଆଜକୁ ପକେଇକି ପୁରା ସାଇଜରେ ପୁରା ଟିକେ ରୋଷ୍ଟ ହେରିକା କରିଦେଲି। ତ ତେଲ ଜଲ୍ଦି ଜଲ୍ଦି ପକେଇଦେଲି। ତ ଭୋକ ବି ସରି ସରି ହେଲାଣି। ତ ମଉସାର ପୁଅ ଆସିଥିଲେ ବୁଲିବା ପାଇଁ ଏଠିକି। ତ ମାମାଙ୍କୁ କହିଲି, ଜଲ୍ଦି ଜଲ୍ଦି ତୁ ମୋତେ କାଟିକି ଦେ, ମୁଁ ଖାଲି ରୋଷେଇ କରିବି। ତ ମୁଁ ଏଇଟା ହାତ ରନ୍ଧା ବନଉଛି, ତ କେମିତି କ'ଣ ଲାଗିବ ମୁଁ ଜାଣିନି। ତ ଭାତ ବି ଏଠି ଗରମ ପୁରା ହେଇଗଲାଣି, ପୁରା ରେଡ଼ି। ତ ଚିକେନକୁ ଭଲ ଭାବରେ ଧୋଇଦେଲୁ ପୁରା। ତ ଏଠି ଭାତ ପୁରା ଉତୁରିଗଲା। ତ ତାକୁ ସାଙ୍ଗେ ସାଙ୍ଗେ ସ୍ଲୋ କରିଦେଲି। ସ୍ଲୋ କଲା ପରେ ତ ଦେଖନ୍ତୁ, ପିଆଜ ଏଠି ପୁରା ରେଡ଼ି ହେଇଗଲାଣି। ତାପରେ ମସଲା ମସଲି ପକେଇକି, ଅଦା ରସୁଣ ପେଷ୍ଟ, ତ ଚିକେନ୍ ମସଲା ପେଷ୍ଟ ପକେଇ ଦେଇକି ତାକୁ ଭଲ ଭାବରେ ପୁରା ଗୋଳେଇ ଦେବି। ଗୋଳେଇଲା ପରେ ତାପରେ ଦେଖିବା କ'ଣ ହେଉଛି। ତାକୁ ପୁରା ଭଲ ଭାବରେ ଗୋଳେଇ ଦେଇକି ତ ତାପରେ ଟମାଟୋ ପକେଇଦେଲି। ଟମାଟୋ ପକେଇଲା ପରେ ଟିକେ ଆଉ ଟିକେ ଗୋଳେଇ ଦେଲି, ତାକୁ ଟିକେ ଗ୍ରେଭି ଟିକେ କରିବା ପାଇଁ। ଟିକେ ଟିକେ ଗ୍ରେଭି ହେଲା ପରେ ତ ଭାତଟା ଟିକେ ଦେଖିଦେଲି କ'ଣ ହେଇଛି। ତ ହେଇନଥିଲା, ତ ଆଉ ଟିକେ ପାଣି ପକେଇଲି। ତ ବାହାର ଦୃଶ୍ୟ ଦେଖନ୍ତୁ, କେତେ ଜୋର ଖରା ହେଉଛି। ଖରାରେ ପୁରା ଚିକେନ୍ ଗୋଟେ ହେଉଛି କଷା। ତାପରେ ଆଳୁ ପକେଇଦେଲି। ଆଳୁ ପକେଇକି ଟିକେ ପାଣି ଦେଇକି ତାକୁ ଟିକେ ଝୋଳ ଟାଇପ୍ର କରିଦେଲି। ତାପରେ ଯାଇ ଆଉ ଟିକେ ପରେ ଖୋଲିଲା ପରେ ଦେଖିଲା ବେଳକୁ ପୁରା ଆଳୁ ସିଝିଗଲାଣି। ତ ଆପଣମାନେ କେମିତି କ'ଣ କରୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଚିକେନକୁ ଭଲ ଭାବରେ ଧୋଇକି ତାକୁ ପୁରା ପକେଇଦେବି। ତ ଜଲ୍ଦି ଜଲ୍ଦି ପକେଇଦେଲି ଚିକେନକୁ, ଆଉ ରେଷ୍ଟ ନେଇ ହେବନି। ତ ଜଲ୍ଦି ଜଲ୍ଦି ପକେଇ ଦେଇକି ଗୋଳାଗୋଳି କରିଦେଲି। ତାପରେ ସବୁ ମସଲା ମସଲି ପକେଇଦେଲି, ତାକୁ ପୁରା ମିକ୍ସ କରିଦେଲି। ତାପରେ ଆଉ ଟିକେ ପରେ ଇଏ କରିବା। ତ ଟିକେ ଟିକେ ଝୋଳ ଥିବ। ତ ତାପରେ ତାକୁ ଭଲ ଭାବରେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତ ଚିକେନକୁ ଭଲ ଭାବରେ ଟିକେ ମିଶିଲା ପରେ ତ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବା। ତ ଗୋଳାଗୋଳି କରିଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତ ଦେଖନ୍ତୁ, ଚିକେନ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଟିକେ ଅଛି, ତ ଅଧା ସିଝିଛି, ଆଉ ଟିକେ ଘୋଡ଼େଇ ଦେବା। ତାପରେ ଡାଲି ବି ଆଡ଼େ ପ୍ରେସର କୁକରରେ ବସା ହେଇଯାଇଛି। ତ ଧନିଆ ପତ୍ର ଜଲ୍ଦି ଜଲ୍ଦି କାଟି ଦେଇକି ତାକୁ ଚିକେନରେ ପକେଇଦେବା। ତ ଚିକେନ ଏଠି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ବିଲେଇ ସେଇଠି ଅନେଇକି ଅଛି ଖାଇବ ବୋଲି। ତ ବାସ୍ନାରୁ ସେ ଜାଣିପାରୁଛି ଯେ କେମିତି କ'ଣ ହେଇଛି। ତ ଜଲ୍ଦି ଜଲ୍ଦି ଧନିଆ ପତ୍ର ପକେଇଦେଲୁ, ତାକୁ ଆଉ ଟିକେ ଗୋଳାଗୋଳି କରିଦେଲୁ। ତ ଚିକେନ ଏବେ ରେଡ଼ି ହେଇଯାଇଛି, ତ ଭାତ ଏବେ ରେଡ଼ି, ତ ଡାଲି ବି ରେଡ଼ି। ତ ଦେଖନ୍ତୁ, ଚିକେନଟା କେମିତି ହେଇଛି। ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆମର ତ ଖାଇବା ରେଡ଼ି ହେଇଗଲା। ତ ଆପଣମାନେ କେମିତି କ'ଣ କରିଛନ୍ତି, ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ନୂଆ ନୂଆ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, thank you.